ଆପଣ ଆମେ ସମସ୍ତେ ଜାଣିଛନ୍ତି ପ୍ରାଣକୃଷ୍ଣ ପରିଜନଙ୍କୁ, ଯିଏକି ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ବୈଜ୍ଞାନିକ, ଯୋଉ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଯିଏ ଆମର ଠାକୁରଙ୍କର ଫିଲୋସଫିକୁ ଲେଖୁଥିଲେ, ସେ ହେଉଛନ୍ତି ଆମର ଆସିଷ୍ଟାଣ୍ଟ ପ୍ରଫେସର। ଇଥର ଜଗତରେ ଆମର ଇଲେକ୍ଟ୍ରୋନ ପ୍ରୋଟନ ଅଛି କି ନାହିଁ, ଏଇ କଥା କାଟତାଳ ଭିତରେ ଯୋଜନା ଆଲୋଚନା ପ୍ରସଙ୍ଗରେ ହଠାତ୍ କେହି ଜଣଙ୍କ କତୁରୁ ସମ୍ମାନୀୟ ସେଇ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଜାଣିଲେ, କେଶଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯେ ଜଣେ କିଏ ଦେହରେ ମାନେ ଭଗବାନ ବା ଠାକୁର ଅଛନ୍ତି। ଆମେ ତାଙ୍କ ଥର ପହଞ୍ଚିଲେ ଏପର୍ଯ୍ୟନ୍ତ ସେ ଆମକୁ ସେ କଥାର ସମାଧାନ କରିଦେଇ ପାରିବେ। ଏମିତି ହଠାତ୍ ଦିନେ ଯାଇ ପହଞ୍ଚନ୍ତି, ପହଞ୍ଚିଲା ପରେ ଏକ କଥାକୁ ସେ ଠାକୁରଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ପହଞ୍ଚେଇ ନପାରି ସେ ଏମିତି ରହିଯାଇଛନ୍ତି ଆଶ୍ରମରେ ପାଖାପାଖି ଗୋଟେ ମାସ। ସଦାସର୍ବଦା ଆସିକି ସେ ଠାକୁରଙ୍କର ପ୍ରାର୍ଥନାରେ ବସନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ପ୍ରଣାମ କରନ୍ତି, ପୁଣି ଫେରିଯାଆନ୍ତି ରହିବା ଯାର। ହଠାତ୍ ଦିନେ ମନ ଭିତରେ ଆସିଛି, ମୁଁ ତ ଏତେ ଦିନ ଆସିକି ରହିଲେଣି, ଏକଥା ମୋର ଯଦି ସେ ଅନ୍ତର୍ଜମି, ଏକଥା ମୋତେ ଆଜି ପର୍ଯ୍ୟନ୍ତ ମୋର କିଛି ପ୍ରଶ୍ନର ଉତ୍ତର ବି ଦେଲେନି, ମୁଁ ବି ତାଙ୍କୁ କହିଲି କହିପାରିଲି, ଆଉ କେତେ ଦିନ ରହିମି, ହେଣେ ବ୍ୟସ୍ତ ହଉଥିବେ ହଉଛି ଆମର ବୈଜ୍ଞାନିକ, ତେଣୁ ଫେରିଯିବି ମୁଁ ନିଜ ଜାଗାକୁ। ହଠାତ୍ ସେଇଜଣେ ଭାବନା ନେଇ ସନ୍ଧ୍ୟାରେ ଯାଇଛନ୍ତି ପ୍ରାର୍ଥନାକୁ, ପ୍ରାର୍ଥନାରେ ପହଞ୍ଚିଲେ, ପହଞ୍ଚିକି ପ୍ରାର୍ଥନା ପରେ ଠାକୁରଙ୍କୁ ପ୍ରଣାମ କରିଛନ୍ତି। ଠାକୁର କହୁଛନ୍ତି, ଏ ସ୍ୱତନ୍ତ୍ର ଭଟ୍ଟାଚାର୍ଯ୍ୟ, ଏ ଭଟ୍ଟାଚାର୍ଯ୍ୟ, କାଲି ଆମେ ଧାରୁଆ ନଦୀକି ଯିବା, ଯେ ଉଡ଼େଇବା ଟିକେ ହଉଛି ଗୁଡ଼ି, ଏବଂ ସୁଶିଲା କହୁଛନ୍ତି, ସୁଶିଲା ଗୁଡ଼ିଟା ଆପଣ ଏଇଭଳି ଭାବରେ ତିଆରି କରିଥିବେ, ଯୋଉଠି ତମ୍ବା ତାର କିଛି ଥିବ, ଏବଂ ଯାଇଛନ୍ତି। ଗଲା ପରେ ଯେତେବେଳେ ଯାଇ ସେଠି ପହଞ୍ଚନ୍ତି, ପହଞ୍ଚିଲା ପରେ ସନ୍ଧ୍ୟା ସମୟ ପ୍ରାର୍ଥନାର ଅବ୍ୟବହିତ ପୂର୍ବରୁ ଯାଇଛନ୍ତି, ଏବଂ ଯେତେବେଳେ ଗୁଡ଼ି ଉଡ଼େଇଛନ୍ତି, ଯେତେବେଳେ ଆସ୍ତେ ଆସ୍ତେ ଗୁଡ଼ି ଆକାଶକୁ ଅଧିକା ଅଧିକା ଯାଇ, ଯେତେବେଳେ ମାନେ ତାଙ୍କ ହାତକୁ କରେଣ୍ଟର ମାନେ ଇଲେକ୍ଟ୍ରୋନ ପ୍ରୋଟନର ମାନେ କରେଣ୍ଟଟା ତାଙ୍କ ହାତକୁ ଆସିଛି, ସେଇ ସମୟରେ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ହାତକୁ ଦେଇଦେଇଛନ୍ତି, ଏବଂ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ କରେଣ୍ଟ ଆସିଛି, ସେ ଛୋଟି ଗୁଡ଼ିଟା ଛାଡ଼ି ଦେଇଛନ୍ତି, ଏବଂ ପ୍ରିୟକରଙ୍କର ପାଦ ତଳେ ଲମ୍ବତ ମିଳି ପାଦ ତଳେ ପୋଡ଼ି ଯାଇଛନ୍ତି, ଏବଂ ନିଜେ କହିଛନ୍ତି ତାଙ୍କରି ଭାଷାରେ, ମୁଁ ଓଡ଼ିଆରେ ତ କହୁଛି, ଯେ ଯେତେ ବୈଜ୍ଞାନିକ ଅଛନ୍ତି ସବୁ ବୈଜ୍ଞାନିକର ଉର୍ଦ୍ଧ୍ୱରେ ଆପଣ, ଏ ବିଷୟରେ ଯେତେ ବୈଜ୍ଞାନିକ ଅଛନ୍ତି ସବୁ ବୈଜ୍ଞାନିକର ଉର୍ଦ୍ଧ୍ୱରେ ଆପଣ, ଏବଂ ସେଇଦିନ ଠାରୁ ସେ ଆଉ ଫେରି ନାହାନ୍ତି। ଆଜି ପର୍ଯ୍ୟନ୍ତ ବି ତାଙ୍କ ପରିବାର ସେ ଆଶ୍ରମରେ ରହିଗଲେ, ଏବଂ ଯେତେବେଳେ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଦେହତ୍ୟାଗ କରିଛନ୍ତି, ଅବୈତ ପର୍ବ ଠାକୁରଙ୍କୁ ଦେ ପ୍ରଭୁ, ଯଦି ଏ ଜନ୍ମରେ ମୁଁ ଆପଣଙ୍କର କିଛି ସେବା କରିଥାଏ, ଯଦି ଏ ଅଧମକୁ ଆପଣ ମନେ ରଖିଥାନ୍ତି, ଯଦି କେତେବେଳେ ଆବଶ୍ୟକ ପଡ଼େ ପରେ ମୋର ଆପଣ ଏଇ ଦେହ ଅବଲେ ଆକ୍ରମେ ଏ ଧରାପୃଷ୍ଠକୁ ଆସନ୍ତି, ତାହେଲେ ଅଧମ କଥାକୁ ମନେ ରଖିଥିଲେ। ତାଙ୍କର ଗୁରୁ ପ୍ରାଣକୃଷ୍ଣ ପରିଜା ଯାଇ ଆଶ୍ରମରେ ପହଞ୍ଚନ୍ତି, ହଠାତ୍ ଠାକୁରଙ୍କୁ ଦେଖୁଛନ୍ତି, ଅଟକି ଯାଇଛନ୍ତି କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ପ୍ରାଣକୃଷ୍ଣ ପରିଜାଙ୍କୁ ଦେଖିକି ଠାକୁର ମନେ ମନେକି ହସୁଛନ୍ତି, ଏବଂ ପ୍ରାଣକୃଷ୍ଣ ପରିଜା ଯାଇ ତାଙ୍କର ବିନମ୍ର ଭାବେ ପ୍ରଣାମ କରିଛନ୍ତି, ଏବଂ ପଚାରୁଛନ୍ତି, ପରିଜା ଦା ଭଲ ଅଛ ତ? କହିଲେ ହଁ ଭଲ ଅଛି। କହିଲା କେମିତି କଣ ଆସିଲ? ସେଇ କଥା ପଚାରିଦେ। କହିଲେ ତୁମେ କେତେବେଳେ ଯାଅ ସଉଦା କିଣିବା ପାଇଁ ମାର୍କେଟକୁ, ପରିବା କିଣିବା ପାଇଁ କିମ୍ବା ସଉଦା କିଣିବା ପାଇଁ କେତେବେଳେ ମାର୍କେଟକୁ ଯାଇଛନ୍ତି? ଆପଣ ଜଣେ ବୈଜ୍ଞାନିକକୁ, ଜଣେ ଆଧ୍ୟାତ୍ମିକବାଦୀ ଲୋକ କୁହନ୍ତୁ, ବା ଗୁରୁ କୁହନ୍ତୁ, ସଦ୍ଗୁରୁ କୁହନ୍ତୁ, ବା ଇଷ୍ଟ କୁହନ୍ତୁ, ଯିଏ ଯେମିତି ଭାବରେ ମାନିଥିବ, ଆଦର୍ଶ କୁହନ୍ତୁ, ଆପଣମାନେ ତାଙ୍କୁ ଭଲ ପାଇଛନ୍ତି ବୋଲି ଆଦର୍ଶ କହୁଛନ୍ତି, ଯଦି ପଛକୁ ଆଉ ଟିକେ ଆଗକୁ ପଳେଇବେ, ଏଡ଼ା ଭଣ୍ଡ ଲୋକ ବସିଛନ୍ତି ଖାଲି ସେଇ କଥା ହଉଛନ୍ତି, ଏକଥା ଲୋକ କହୁଛନ୍ତି, ଆପଣ ତାଙ୍କ ମୁହଁରେ କାହା ବାଡ଼ କଥା ଦେବେ, କାହାକୁ କିଛି ଦେଇପାରିବେ, ଆପଣ ଯେମିତି ମାନିଛନ୍ତି, ତାଙ୍କର ଗୋଟେ ଛୋଟିଆ କଥା କହୁଛନ୍ତି, ଅନୁଭବରୁ ଯାହା ଜଣାଯାଏ ତାହା ଜ୍ଞାନ, ତେଣୁ ଅନୁଭବ ନହେଲେ, ଭାବ ସହିତ ଭାବ ନ କଲେ ଆପଣ ବାସ୍ତବରେ ସେ କଥାକୁ ଜାଣିପାରିବେନି, ଖାଲି କହିଲେ କିଛି ଆପଣ ଜାଣିପାରିବେନି, ବୁଝିପାରିବେନି। ତେଣୁ ସେଇଦିନ ସେ କହୁଛନ୍ତି, ହଁ ଠାକୁର, ମୁଁ ଆଉ ମାର୍କେଟ ଯାଇନି ନା, ଜିନିଷ କିଣିନି, କହିଲେ ହଉ କେମିତି କିଣନ୍ତି ଆପଣ, ଆପଣ ଜଣକୁ ମାଗିଲେ ଆଳୁ କିଲେ ଦିଅ, ସେ କେମିତି ଦିଏ? କହିଲେ ଗୋଟେ ନିକିତି ଆଣେ, ଗୋଟେ ପଟରେ ବଟକରା ପକାଏ, ଅନ୍ୟ ପଟରେ ଆଳୁ ଦିଏ, ଯେତେବେଳେ ଦେଖେ ନିକିତିଟା ସମାନ, କି ନିକିତିଟା ସମାନ ଏବେ ଜାଣନ୍ତି କେମିତି, କହିଲେ ଉପରେ ଗୋଟେ ଛୋଟ କଣ୍ଟା ଅଛି, ଯାହାକୁ ଆଲମ୍ବ କୁହାଯାଏ, ଆଉ ଏଇ ଭଲ ଭଲ କଣ୍ଟାଟା ଯେତେବେଳେ ତା ସହିତ କେନ୍ଦ୍ରାୟିତ ହୁଏ, ସେତେବେଳେ ସେ ଜାଣେ ଯେ ଠିକ କିଲେ ଆଳୁ ହେଇଗଲା, ତେଣୁ ମତେ ଦେଇଦିଏ। ଠାକୁର ଚଟି କହୁଛି, ହଁ ତୋର ପ୍ରାଣକୃଷ୍ଣ ପରିଚାଳନା କଥା ତ ସେଇଆ, ଆପଣ ଜୀବନର ଆଦର୍ଶ କିଏ ଅଛନ୍ତି? ଜୀବନ ପରିଚର୍ଯ୍ୟା କରିବା ପାଇଁ, ଏ ସିନା ସଉଦା କିଣା କଥା ଚାଲିଗଲା, ଆପଣ ଜୀବନ ଶୈଳୀକି ପରିଚର୍ଯ୍ୟା କରିବା ପାଇଁ, ଜୀବନକୁ ଆପଣ କାହା ଯାଇ ଚାଲିବେ, କେମିତି ଭାବରେ ଚାଲିବେ, କୋଉ ଅନୁପାତରେ ଚାଲିବେ, ଏଥର ଭାବିଛନ୍ତି କିଏ ଜୀବନର ଆଦର୍ଶ ଅଛନ୍ତି? ପ୍ରାଣକୃଷ୍ଣ ପରିଚାଳନା ସତ୍ୟବାଦ ହେଇଛନ୍ତି। ବାସ୍ତବରେ ଏତେ ଗୋଟେ ସୁନ୍ଦର ଜୀବନ, ଯୋଉ କଥା ଆମେ ଟିକେ ଆଗରୁ କହୁଥିଲେ, କେତେ ଜନ୍ମର ତପ ବଳେ ମନୁଷ୍ୟ ଜନ୍ମ ମୋହିତରେ, ମୁଁ ଯୋଉ କଥା ଆପଣମାନଙ୍କୁ ମୂଳରୁ କହି ଆସିଥିଲି, କାହିଁକି ସଂଘର୍ଷ ହୁଏ ଆଉ ମରିବାଟାକୁ ଲୋକ କାହିଁକି ଭୟ କରେ, ଜନ୍ମଟା ବହୁତ କଷ୍ଟ, ଆଉ ଥରେ ଜନ୍ମ ଯିଏ ନେଇଛି, କେତେ କଷ୍ଟରେ ନେଇଛି, ସେ ଯିଏ କରି ନେଇଛି ସେ ଜାଣିଛି, ଆମେ ସେ କଥାକୁ ମନେ ରଖିନାହାନ୍ତି। ଆଉ ଆମେ ଯେତେବେଳେ ସବୁ ଜନ୍ମ ନେଇଛି, ଆପଣମାନେ ଗୁରୁଜନ ଲୋକ ଅଛନ୍ତି ଜାଣିଛନ୍ତି, ମାଆ ମାନେ ଅଛନ୍ତି ଜାଣିଛନ୍ତି, ପିଲା ହାତ ଯୋଡ଼ିକି ଜନ୍ମ ନିଏ, ଆପଣ ଗୋରୁ କୁହନ୍ତୁ, ଛେଳି କୁହନ୍ତୁ, କୁକୁଡ଼ା କୁହନ୍ତୁ, ମଣିଷ ବି କୁହନ୍ତୁ।